ଅନାମିକା ଓ ମାଇ ଗଡ଼, ସେମାନେ ତ ହେଉଛନ୍ତି ବଲିଉଡ଼ର ସୁପରହିଟ୍ ଯୋଡ଼ି। ଏଣ୍ଡ ସେମାନେ ଯେଉଁ ବି ସିନେମା ଦେଇଛନ୍ତି ସବୁ ସିନେମା ସୁପର ଡୁପର ହିଟ୍ ହେଇଯାଇଛି। ତେବେ ଚାଲନ୍ତୁ ଯିବା ଟିକେ ମେକଅପ୍ ରୁମ୍କୁ ଏଣ୍ଡ ତାଙ୍କ ସହିତ ଟିକେ ଛେଡ଼ଖାନି କରିବା, ଟିକେ ମସ୍ତି କରିବା। ଲେଟ୍ସ ଗୋ। ଦେଖନ୍ତୁ ସଚ ଧସିକେ ସେ ରେଡ଼ି ଅଛନ୍ତି ଏଣ୍ଡ ଆମର କାମ ଆମେ ଟିକେ ଡିଷ୍ଟର୍ବ କରିବା, ଟିକେ ମଜାମସ୍ତି କରିବା, ବିକଜ ହେଉଛି ସେଲିବ୍ରେସନର ମାହୋଲ। ଆଚ୍ଛା ଭୂମିକା, କ'ଣ କହିବ ଆଜିର ଲୁକ୍ସ ଆଉ ଷ୍ଟାଇଲ ବିଷୟରେ? ଦେଲ ଅଲରେଡ଼ି ଦେଖୁଥିବ ଗୋଟେ ରାଧା ବିଷୟରେ ଅଛି ମୁଁ, ତ ଡେଫିନେଟଲି ଏ ଲୁକ୍ଟା ପାଇଁ ବହୁତ ହିଁ ଆମର ଚାଲିଥିଲା ବହୁତ ଦିନ ହେଲାଣି, କେମିତି ହେବ କଷ୍ଟ୍ୟୁମ୍, କେମିତି ହେବ ଲୁକ୍, କେମିତି ହେବ, ବିକଜ ସୋ ମେନି ପିପଲ୍ ହାଭ୍ ସୋ ମେନି ଏକ୍ସପେକ୍ଟେସନ୍ସ। ଏସ୍ପେସିଆଲି ଶାଶ୍ୱତ ସାର୍ ବହୁତ ଲାଗିଥିଲେ କି ଆମର ପର୍ଫର୍ମାନ୍ସଟା କେମିତି ହେବ, ଲୁକ୍ କେମିତି ହେବ। ସୋ ମସୁଦ ଆମକୁ ଲାଇକ୍ ମେକଅପ୍ ଆଣ୍ଡ ହେୟାର ସବୁକିଛି କରିଛନ୍ତି, ତାଙ୍କ ଟିମ୍ ଆସିଥିଲେ ଆଣ୍ଡ କଷ୍ଟ୍ୟୁମ୍ କରିଛନ୍ତି ରାମୋଲି ଭାଇ। ତ ଟିକେ ଟିକେ ଜିନିଷ କଷ୍ଟ୍ୟୁମ୍ରୁ ଆରମ୍ଭ କରିକି ଚୁନି, ଅର୍ଣ୍ଣାମେଣ୍ଟସ୍, କାନଫୁଲ, ନାକଫୁଲ, ଟିକେ ନାକି ଜିନିଷ ଏମିତି ଗୋଟେ ରାଧାର ଭାଇଫ୍ଟା ଦେବ, ସେଇଟାକୁ ନେଇକି ପ୍ରିପାରେସନ୍ ଚାଲିଥିଲା। ଯାହା ଆଜି ପୁରା ରାଧା ଭଳି ତମେ ଦେଖାଯାଉଛ ରିଏଲି। ଆଣ୍ଡ ଗୋଟେ କଥା ପଚାରିବି ଭୂମିକା, ତୁମକୁ ଆମ ଓଲିଉଡ଼ରେ କେଉଁ ଆର୍ଟିଷ୍ଟ ବିନା ମେକଅପ୍ରେ ବହୁତ ସୁନ୍ଦର ଲାଗନ୍ତି? ଆକାଶ ସାର୍। ୟେସ୍, ଆକାଶ ଦାସ ନାୟକ, ସେ ତ ବର୍ଣ୍ଣ ହ୍ୟାଣ୍ଡସମ୍ ୟାର, ସେ ସବୁବେଳେ ବହୁତ କ୍ୟୁଟ୍ ଲାଗନ୍ତି। ଆଚ୍ଛା ଆପଣ ଫ୍ୟାନ୍ସ ମାନେ ଆପଣଙ୍କୁ ଦେଖୁଛନ୍ତି, ବହୁତ ଭଲ ପାଉଛନ୍ତି, ଆଚ୍ଛା ଏତେ ସୁନ୍ଦର ତମେ ଲାଗୁଛ, ଯେ ଫ୍ୟାନ୍ସ ମାନଙ୍କ ପାଇଁ କ'ଣ ଟିପ୍ସ ରହିବ ସେମାନେ କେମିତି ସୁନ୍ଦର ହେଇପାରିବେ? ସୁନ୍ଦର ତ ଆକ୍ଚୁଆଲି ଭିତରେ ଆସିବା କଥା, ତ ମୋର ହ୍ୟାପି ୟୁ ଆର୍ ସେତେ ସୁନ୍ଦର ଆପଣ ଦେଖାଯିବେ। ତ ବସ୍ ଲାଇଭଲି ରହିବା ଦରକାର, ନିଜ କାମ ଠିକ୍ସେ ରହିବା କଥା, ୱିଦାଉଟ୍ ଟେନସନ୍ ଫ୍ରି, ଷ୍ଟ୍ରେସ୍ ଫ୍ରି, ସବୁବେଳେ ହ୍ୟାପି ଫେସ୍ରେ ରହିଲେ ସବୁବେଳେ ହାପି ରହିବା ଦରକାର, କନଫିଡେଣ୍ଟ ରହିବା ଦରକାର। ଆଚ୍ଛା ଯଦି ଆମେ ପଚାରିବା ଭୂମିକାଙ୍କୁ, ଯେତେବେଳେ କୌଣସି ଆୱାର୍ଡ ଶୋ ହଉ କିମ୍ବା କୌଣସି ସୁଟିଂ ହଉ, ଯଦି ଆପଣ କ'ଣ କ'ଣ ମେକଅପ୍ ଲାଇକ୍ ତିନୋଟି ମେକଅପ୍ ଜିନିଷ କ'ଣ କ'ଣ କ୍ୟାରି କରିଥାନ୍ତି ଆପଣଙ୍କ ସହିତ? ଆଇ ଥିଙ୍କ ଗୋଟେ ଫାଉଣ୍ଡେସନ, ଲିପଷ୍ଟିକ୍ ଆଣ୍ଡ ମସ୍କାରା। ଓକେ, କ୍ୟା ବାତ୍ ହେ, ସେ କହିଦେଲେ ସେ କ'ଣ କ'ଣ କ୍ୟାରି କରନ୍ତି। ଯେତେବେଳେ ଭୂମିକା ଘରେ ଥାନ୍ତି ସୁଟିଂ ନଥାଏ, ସେତେବେଳେ କେଉଁ ଆଉଟଫିଟ୍ ରହିବା ପାଇଁ ପସନ୍ଦ କରନ୍ତି? କ୍ୟାଜୁଆଲ ଆକ୍ଚୁଆଲି ମୋତେ ଟ୍ରେଡିସନାଲ ବହୁତ ଭଲ ଲାଗେ, ଲାଇକ୍ କୁର୍ତ୍ତୀ ହେଲା, ସମ୍ବଲପୁରୀ କୁର୍ତ୍ତୀ, ତା'ର ପ୍ରିଣ୍ଟେଡ୍ ପ୍ଲାଜୋ ପ୍ୟାଣ୍ଟ ହେଲା, ତ ମୋତେ ପସନ୍ଦ ବହୁତ ଟିକେ ଟ୍ରେଡିସନାଲ ୱେରେ ଟିକେ ରହିବା ପାଇଁ। ତ ନର୍ମାଲି ବି ମୋତେ ଯେଉଁଠି ବି ଦେଖିବେ ଟିକେ ଟ୍ରେଡିସନାଲରେ ପିନ୍ଧିକି ଥାଏ। ଆଚ୍ଛା ଆଉ ଗୋଟେ କଥା ପଚାରିବି ଭୂମିକା, ବେଳେବେଳେ ମେକଅପ୍ରେ ମିଷ୍ଟେକ୍ ହେଇଥାଏ, ମେକଅପ୍ରେ ମିଷ୍ଟେକ୍ ହେଇଥାଏ ଯାହାଦ୍ୱାରା କି ମେକଅପ୍ ଖରାପ ହେଇଯାଏ, କ'ଣ ତିନିଟା ଟିପ୍ସ ଦେବ ବା ତିନୋଟି ମେକଅପ୍ ମିଷ୍ଟେକ୍ ହେଇଥାଏ ଯେ ତମେ ବି ଫେସ୍ କରିଛ ଏଣ୍ଡ ସେଇଟାକୁ ଅଡିଏନ୍ସ ମାନଙ୍କୁ କହିବା ପାଇଁ ଚାହିଁବ ଯେ ସେମାନେ କେବେ ନ କରନ୍ତୁ? କେବେ କେବେ ମେକଅପ୍ଟାକୁ ଆମେ ଗୋଟେ ୱେରେ ଭାବିଥାଉ, ବଟ୍ ଏକ୍ସପେରିମେଣ୍ଟ କରୁ କରୁ ଓଭର ହେଇଯାଏ। ତ ୱି ନିଡ଼୍ ଟୁ ମେକ୍ ସିଓର ଷ୍ଟାର୍ଟିଂରୁ କି ଆମ ମାଇଣ୍ଡରେ କ'ଣ ଅଛି, ଇଫ୍ ୱି ୱାଣ୍ଟ ଏ ହେଭି ବୋଲ୍ଡ ମେକଅପ୍ ଅର୍ ଇଟ୍ସ ଲାଇକ୍ ଏ ସିମ୍ପଲ ସବଟାଇଲ୍ ମେକଅପ୍, ତ ତା'ପରେ ଧ୍ୟାନ ଦେଇକି କରିବା କଥା। ଏଣ୍ଡ ଯଦି ବି କେବେ କିଛି ମେକଅପ୍ ମାନେ ଭୁଲଭାଲ ହେଇଯାଉଛି, ପ୍ୟାନିକ୍ ନ କରିକି ତାକୁ କେମିତି ସଜେଇ ପାରିବ, ପେସେଣ୍ଟଲି କରିବା କଥା।